ଭାରତ ମାତା କି ଜୟ। ଏବେ ଦେଖାଯାଇଛି ପ୍ରବଳ ପରିମାଣରେ ଆମର ପରିବା ରେଟ୍ ହେଉଛି। ମୁଁ ଏଇ ଅଳ୍ପ ଦିନ ହେଲାଣି, ମାସେ 2 ମାସ ତଳେ ମୁଁ ଯାଇଥିଲି ଆମର ଏଗ୍ରିକଲଚର୍ ଅଫିସ୍। ସେଠି ଦେଖିଲା ବେଳକୁ ମୁଁ କହିଲି, ଚାଷ ମଞ୍ଜି କ'ଣ ଆଇଛି? ଦେଖିଲି ଚାଷ ମଞ୍ଜି କିଛି ସବୁ ସବୁ ମିଶି ଗୋଟେ ପ୍ୟାକେଟ୍ ଅଛି। ମୁଁ ପ୍ୟାକେଟ୍ ମଞ୍ଜିଟାକୁ ଆଣିଲି। ମୁଁ କହିଲି, ଏଇ ମଞ୍ଜି ଗଛ ହେବ? ମୋତେ କହିଲେ, ଏ ମଞ୍ଜି ଆମେ ଦେଉଛୁ, ଗଛ ହେବ ବୋଲି ଆମେ କହିପାରିବୁ ନାହିଁ। ଯଦି ଆଜି 25 ବର୍ଷ ଶାସନରେ ସରକାର ସମୟରେ ଏମିତି ମଞ୍ଜିର ଗଛ ଦେଉଥିଲା, ଯେଉଁ ଗଛକୁ ନିଜେ ଏଗ୍ରିକଲଚର ଅଫିସର କହିପାରୁନି ଯେ ମଞ୍ଜି ଲଗାଇଲେ ଗଛ ହେବ କି ଫଳ କି ଲାଭ ହେବ, ତାହେଲେ ଓଡ଼ିଶାର ଚାଷୀ କିଭଳି ଭାବରେ ଶସ୍ତାରେ ପନିପରିବା ଯୋଗାଇ ପାରିବେ? ଓଡ଼ିଶାର ଚାଷୀ ଅଧିକା ପଇସା ଦେଇ ବାହାରୁ ମଞ୍ଜି କିଣିବେ, ସାର କିଣିବେ, ସବୁ କିଣିବେ। ସରକାରଙ୍କ ତରଫ 25 ବର୍ଷ କିଛି ସୁବିଧା ଗଭର୍ଣ୍ଣମେଣ୍ଟ ତରଫ ମିଳିପାରିଲା ନାହିଁ। ଆଉ ତାହେଲେ ଶସ୍ତାରେ ପନିପରିବା କେମିତି ମିଳିବ? ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଭଲ ମଞ୍ଜି, ଭଲ ଇଏ ଜିନିଷ ଯଦି ଦିଆ ହେଇଥାନ୍ତା, ତାହେଲେ ଲୋକ ଭଲ ଜିନିଷ କଲେ। ଏବେ ନୂଆ ସରକାର ଆସିଛି, ସମୟ ଲାଗିବ ତାକୁ କରିବା ପାଇଁକା ଏବଂ ସେ ଚେଷ୍ଟା କରୁଛି ମଧ୍ୟ ଭଲ ଜିନିଷ ଦେବା ପାଇଁକା। ଭାରତ ମାତା କି ଜୟ।